ଯେଉଁ ଗାଁରେ ଆମେ ରହୁଥିଲୁ ସେ ଗାଁରେ ପିଇବାର ପାଣି ଆମେ 2 କିଲୋମିଟର ପାଣି ନେଇ ଆମେ ଯାଉଥିଲୁ। ପାଣି ତ ଗାଁରେ ଥାଇନି ଆଜ୍ଞା, ଚାଷ କରିବା ଲାଗି ଆଉ ସ୍ୱପ୍ନ ଥାଇନି। ମୋ ନାଁ କବିତା ନାୟକ, ଝାରସୁଗୁଡ଼ା ଜିଲ୍ଲା, ମୋର ଗାଁ ହେଉଛି ଶ୍ରିୟାବଳୀ। ମୋ ସ୍ୱାମୀ ମଞ୍ଜୁରୀ କାମ କରୁଥିଲେ, ଯେତେବେଳେ କି ତାଙ୍କର ଗୋଡ଼ ଖରାପ ହେଲା ହେଲେ ଆଜ୍ଞା ସେତେବେଳେ ଛାଡ଼ିଦେଲେ। ଘରର ଅବସ୍ଥା ଆଜ୍ଞା ବହୁତ କଷ୍ଟରେ ଆମେ ଚଲୁଥିଲୁ ଆଜ୍ଞା, ବହୁତ ଦୁଃଖରେ କରୁଛୁ। ଜୀବନକେ ବଞ୍ଚାବାର୍ ଲାଗି ଆମକୁ କେନ୍ସି କାମଟେ କରିଲା ହବା, ନେଲେ ଆମେ କେନ୍ତା କରି 2 ପଇସା କରିବୁ। ଆମର ପାଖେ କିଛି ନାଇଁ ଥାଏ, ଖାଲି ଜାଗା ଖଣ୍ଡେ ଥିଲା, ଆମର ପଇସା ପତ୍ର ବି ଆମର ପାଖେ ଥାଇନି। ସେ ଜମିରେ ଚାଷ କରିବାର ଲାଗି ଆମେ ଦୁହେଁ ମିଶିକରି ଚାଷ କଲୁ, ଯେତେବେଳେ ସେତେବେଳେ ଚାଷ ନେଇ ହେଲା ଭାଙ୍ଗି ପଡ଼ିଲୁ ଆମେ। ବେଦାନ୍ତ ଆଉ ସେବା ମିଶିକରି ଜୀବିକା ସେମିତି ଏ କାର୍ଯ୍ୟକ୍ରମ ଚଲେଇଲୁ। ସେ ମିଟିଂକେ ଗଲୁ, ସେମାନେ କୁଆଁ କୁଡ଼ବାର୍ ଲାଗି 4ଟା କୁଆଁ ଆସିଥିଲା, ସେ 4ଟା କୁଆଁରୁ 3ଟା କୁଆଁ ନେଲେ, ତା ଗୋଟେ କୁଆଁ ଥିଲା, କିନ୍ତୁ ଚାଷୀର ଭାଗ 10,000 ଟଙ୍କା ଦେବାକୁ ପଡ଼ିବ। ତ ଆମର ପାଖରେ ତ ପଇସା ପତ୍ର ନାଇଁ ଥାଏ, ବୋଲେ ସେନୁ ଏରିକି ଗଲେ ଯଦି ଦେଇନି ପାର୍ବ ହେଲେ ପଇସା, ଆମେ ତୁମେ ନିଜେ ଖୋଲ, 10 ଫୁଟ ଗାଢ଼ା କର, ସେଟା ଆମେ ଫେର୍ କଥା ହେଲୁ ଘରେ, ଆଉ ଆମେ ନିଜେ ଖୋଲୁ ସେ କୁଆଁ। ଯେତେବେଳେ କୁଆଁ କୁଡ଼ି ସାରିଲୁ ସେତେବେଳେ ଆମକୁ ଜୀବିକା ସେମିତି ମିଶିକରି ଆଦି ସୋଲାର ପମ୍ପ ମିଳିଲା, ସେନୁ ମଜି ମିଳିଲା, ସାର ଦେଲେ, ସାର ଦେଇକରି ସେନୁ ଟ୍ରେନିଂ ବି ଦେଲେ ଆମକୁ। ଯେତେବେଳେ ପାଣିର ସୁବିଧା ହେଇଗଲା, ବହୁତ ଦିନ ପରେ ସେ ଜାଗାରେ ନୂଆ ଫସଲ ହେଲା, ପନିପରିବା ସବୁ କିଛି ଲଗେଇ ପାରିଲୁ। ଆଉ ଯେତେବେଳେ ବାରଟା ଭରିଗଲା ସେତେବେଳେ ଖୁସିରେ ଆମେ କାନ୍ଦି ପକାଉ। ସୋଲାର ପମ୍ପ କୂଅ ହେଲା ମୋର ପାଖେ, ମୁଁ 8 କାଲ 12 ମାସ ଚାଷ କରୁଛି, 2 ପଇସା ରୋଜଗାର କରୁଛି, ମୋର ଛୁଆକୁ ବି ପାଠ ପଢ଼ଉଛି, ମୋର ସ୍ୱାମୀକୁ ବି ମେଡ଼ିକାଲ ଦେଖୁଛି।